ହଉ ମୁଁ ଦେଖୁଛି ବାପା କୁଆଡେ ଗଲେ। ମୁଁ ଏତେ ବଡ଼ ଅଭାଗିନୀ ଯେ ମୋ ପିଲା ଦିଟାଙ୍କୁ ଖାଇବାକୁ ବି ମୁଠେ ଦେଇପାରୁନି। ଭୋକ କଲାଣି। ଟିକେ ରୁହ, ବାପା ଖାଇବାକୁ ନେଇକି ଆସିଛନ୍ତି। जय जगन्नाथ प्रभु, जय जगन्नाथ। मालती मालती ये कौन आनीच? मुठाए खुद जिते नौक दुर्भिक्ष पड़ी आमको बा किए खाया दब बहुत कष्ट मुठाए खुद जोगाड़ करके आनी चौधरी बाबू को काकुति मिनती कहला पर से जा हो मुठे खुद देले। निय मालती पिला मानू ए मुठा खुद खोई दियो। निया नियो तमे खाऊ खाऊ मु एउठू आसुची। एते दिन एमती भोक उपास रहा मु कौन कहूली कि तमर कौन कई बंधु ना जे आमको असमय साहाय्य कर ठीक कह मालती मोर जड़े बंधु अच्छा मु भावुची से बंधु को जदि ए समय साहाय्य मागिबा निश्चय से आमको साहाय्य करी। गोटे कथा करवा आमे काली सकाळु सकाळु बाहरी जीवा बंधु को घर को चल। आस मालती वो माँ आस। जय जगन्नाथ स्वामी की जय। अरे माँ ओ तुम बंधु घर के आउ अल्प बाट मालती यही सांगे सांगे पहुँचवा। चाली चाली गोड़ थकी गला केते बाट ये पहुँची गले मालती ये परा मो बंधु को घर। ये मंदिर हाँ हाँ मालती मो बंधु यही मंदिर रुहंती। तमें गोटे कथा कर पिला मानू नहीं यही बसी था मु जीवी मो बंधु को देखा करके आसबि है। आस बस माँ बस तुम ये बस पुआ बस। मु जीवी मो बंधु को देखा करके मु आसबि है। हाँ बस बस। टिके अपेक्षा कर बापा तांको बंधु घर को जाइछन्ती खाइबा नै के आसीबे।
ପହଡ଼ ପଡ଼ିଛି। ହଁ, ମୋ ବନ୍ଧୁ ଏତେ ରାତି ହେଲାଣି ତ ସେ ଶୋଇ ପଡ଼ିଥିବେ। ହଉ ହଉ, ମୋ ବନ୍ଧୁ ଶୋଇଥାନ୍ତୁ, ମୁଁ ଯାଉଛି। କାଲି ସକାଳୁ ସକାଳୁ ଆସିବି। କାଲି ସକାଳୁ ସକାଳୁ ଆସିବି। ଖାଇବାକୁ ଆଣିଲ? ଖାଇବାକୁ ଆଣିଥିଲ? ନାଇଁ ମାଳତୀ, ମୁଁ ଯାଇ ଦେଖେ ତ ମୋ ବନ୍ଧୁଙ୍କର ପହଡ଼ ପଡ଼ିଛି। ଆଉ ଏତେ ରାତିରେ ବନ୍ଧୁକୁ ଆଉ ଡାକିବାଟା ମୋ ମନ କାହିଁ ମାନିଲାନି। କାଲି ସକାଳେ ଯାଇ ମୋ ବନ୍ଧୁକୁ ନିଶ୍ଚୟ ମୁଁ ଦେଖା କରିବି। ତମେ ଏଇଠି ଟିକେ ପିଲାକୁ ଶୋଇ ଦେଇଥାଅ। ହଉ, ତମେ ପିଲାମାନଙ୍କୁ ନେଇ ସେଇ କଡ଼ରେ ଶୋଇପଡ଼, ମୁଁ ଏଇଠି ଟିକେ ବସି ଯାଉଛି। ଭୋକ ଲାଗିଲା। ତମେ ଜୋରେ ଭୋକ କଲାଣି। ହଉ ହଉ, ରୁହ, ମୁଁ ଦେଖୁଛି। ଏଇ ଦେଖୁଛ ମାଳତୀ, ପେଜ ନଳା ଦେଖିପାରୁଛ? ମୁଁ ଗୋଟେ କଥା କରୁଛି, ସେ ପେଜ ନଳାରୁ କିଛି ପେଜ ନେଇ ଆସିଛି। ପେଜ ପିଇକି ଆଜି ରାତିଟା ବିତେଇ ଦେବା। ତ ନାଇଁ, ପେଜ ଆଣି ପିଇବା କେମିତି? ଏ ଅଭଡ଼ା କଡ଼ୁଆରେ ବଢ଼ିଆ ହବ ପେଜ ପିଇବା ପାଇଁ। ହଁ, ନିଅ ମାଳତୀ, ପୁଅ ଝିଅ ଦି ଜଣଙ୍କୁ ପେଇ ଦିଅ। ପିଇଲା ପରେ ଆତ୍ମା ଶାନ୍ତି ଲାଗୁଛି। ହଁ ହଁ, ରଖ। ପିଲାମାନଙ୍କୁ ଟିକେ ଶୋଇ ଦିଅ, ସକାଳ ହେଲେ ବନ୍ଧୁଙ୍କ ପାଖକୁ ମୁଁ ଯିବି। ବନ୍ଧୁ, ବନ୍ଧୁ, ତମକୁ କିଏ ଡାକୁଛନ୍ତି? ମତେ କାହିଁ ଏତେ ରାତିରେ କିଏ ଡାକିବ? ହଁ ବା, କିଏ ଡାକୁଛନ୍ତି? ସେ କିଏ କାହାକୁ ଡାକୁଥିବ ନା, ଆଉ ମତେ କାହିଁ କିଏ ଡାକିବ? ଯାଜପୁରିଆ ବନ୍ଧୁ ମହାନ୍ତି। ଆରେ ହଁ ତ, କିଏ ଜଣେ ଡାକିଲା ଯାଜପୁରିଆ ବନ୍ଧୁ ମହାନ୍ତି। ହଉ ହଉ, ମୁଁ ଦେଖୁଛି। ହଉ, ଗୋସେଇ, ମତେ କିଏ ଡାକୁଥିଲା ଭଳିଆ ମତେ ଶୁଭିଲା। ମତେ କିଏ ଡାକୁଥିଲା କି? ତମ ବନ୍ଧୁ ତମକୁ ଖାଇବାକୁ ପଠେଇଛନ୍ତି। ଆଁ? ତମ ବନ୍ଧୁ। ପ୍ରଭୁ, ନିଅ ମାଳତୀ, ବନ୍ଧୁ ଆମ ପାଇଁ ଖାଇବା ପଠେଇଛନ୍ତି। ନିଅ, ଆସ ପୁଅ, ମା, ଆସ, ସମସ୍ତେ ମିଶି ଖାଇଦବା।
ଖାଇବା ଭାରି ସୁଆଦିଆ ହେଇଛି। ହଁ ମାଳତୀ, ସବୁଦିନେ ଏମିତି ମୋ ବନ୍ଧୁ ସୁଆଦିଆ ଖାଇବା ଖାଆନ୍ତି। ସୁଆଦିଆ ଖାଇବା ନହେଲେ ତାଙ୍କୁ ବା ଦିନଟିଏ ରୁଚିବନି। ବୁଝିଲ ମାଳତୀ, ଅତି ସୁନ୍ଦର ଖାଇବା। ଖା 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 ପୁଅ ଖା। ମାଳତୀ, ତମେ ଥାଳିଟା ଧୋଇ ଦିଅ, ମୁଁ ନେଇ ଗୋସେଇକି ଦେଇଦେଇ ଆସିବି। ଯା। ଗୋସେଇକି ଥାଳିଟା ଦେଇ ଦେଇକି ଆସିଛି ହେଲା। ହଉ। ଗୋସାଇଁ, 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 ଗୋସାଇଁ କୁଆଡ଼େ ଗଲେ? ଥାଳିଟା ମୁଁ ଗୋସାଇଁକି ଦେଇଥାନ୍ତି, ସେ ମୋ ବନ୍ଧୁକୁ ଦେଇ ଦେଇଥାନ୍ତି। କାହିଁ ଗୋସାଇଁ ତ କାହିଁ ଦେଖାଉନାହାନ୍ତି କୁଆଡ଼େ? ହଉ ହଉ, ଥାଳିଟା ମୁଁ ରଖିଛି, କାଲି ସକାଳେ ଗୋସାଇଁକି ମୁଁ ଦେଇଦେବି। ଗୋସାଇଁକି ମୁଁ ପାଇଲିନି ମାଳତୀ, ଥାଳିଟା ମୁଁ ଏବେ ରଖିଦେଉଛି, ସକାଳୁ ସକାଳୁ ଦେଇଦେବା। ହଉ, ତମେ ମାନେ ଟିକେ ଶୋଇପଡ଼।